ଲାଠୋର ଜନମ ଛୁଆ ବିକ୍ରି ଘଟଣା ନେଇ 3 ଜଣଙ୍କୁ ଗିରଫ କଲା ପୋଲିସ। ସୁନାମୁଦି ସ୍ୱାସ୍ଥ୍ୟକର୍ମୀ ଛୁଆ ରଖିଥିବା ଲୋକ ସାଙ୍ଗେ ମଧ୍ୟସ୍ଥି କରିଥିବା ଜଣେ ଲୋକকে ଗିରଫ କରାଯାଇଛି। ଗିରଫ ପରେ 3 ଲୋକକେ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଖପରାଖୋଲ ବ୍ଲକ ଲାଠୋର ଥାନା ସାନଗୁର୍ଜି ଭଟା ଜନମ ଛୁଆକେ ପରର ହାତେ ଟେକି ଦେଇଥିବାର ଘଟଣା ସାମ୍ନାକେ ଆସିଥିଲା। ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଘଟଣା ଖବର ପାଇଲା ଉତାରୁ ସେ ଗାଁକେ ଯାଇକରି ନିରପେକ୍ଷ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଥିଲେ। ଇ ଶୁକ୍ରବାର ପହିଲା ସୁନାମୁଦି ସ୍ୱାସ୍ଥ୍ୟକର୍ମୀ ମମତା ଭୋଇକେ ନିଲମ୍ବିତ କରାଗଲା। ଫେର୍ ଅଧିକ ତଦନ୍ତ ପରେ ଛୁଆକେ ରଖିଥିବାର ରାଜକୁମାର ମିତ୍ତଲ ଆଉ ଇଥିରେ ମଧ୍ୟସ୍ଥି କରିଥିବା ଲାଠୋର ଗାଁର ଆଲୋକ ଅଗ୍ରୱାଲକେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେଇ ସଂକ୍ରାନ୍ତରେ 249/2024 ଗୋଟେ କେସ୍ ହେଇଛି ଲାଠୋର ଥାନାରେ। ଆଉ ଇନଭେଷ୍ଟିଗେସନ୍ ପରେ ଯାହା ପ୍ରାଇମା ଫାସି ଆସିଛି, ସେ ଅନୁସାରେ ଆମେ 3 ଜଣ ଆକ୍ୟୁଜ୍ଡ ଆଲୋକ ଅଗ୍ରୱାଲ ଲାଠୋର, ରାଜକୁମାର ମିତ୍ତଲ ଆଉ ମମତା ଭୋଇଙ୍କୁ ଆରେଷ୍ଟ କରି କୋର୍ଟ କରି ଫରୱାର୍ଡ଼ ହେଇଯାଇଛି।